ଧରାପୃଷ୍ଠରେ ଶୀତର ଆଗମନ ସହ ଡିସେମ୍ବରର ମଧ୍ୟଭାଗରୁ ଆରମ୍ଭ ହୋଇଯାଏ ପିକନିକ୍ ସିଜିନ୍। ଏହି ସମୟର ଶୀତଳ ଜଳବାୟୁ ଭ୍ରମଣ ପାଇଁ ବେଶ୍ ଉପଯୋଗୀ ଥିବାରୁ ଏହା ଭ୍ରମଣକୁ ନେଇ ମନରେ ଆଗ୍ରହ ସୃଷ୍ଟି କରିଥାଏ। ଅନେକ ପର୍ଯ୍ୟଟକ ଅଛନ୍ତି ଯେଉଁମାନେ ପର୍ଯ୍ୟଟନସ୍ଥଳୀ ସ୍ଥିରକୁ ନେଇ ଦ୍ୱନ୍ଦ୍ୱରେ ପଡ଼ନ୍ତି। ଆପଣଙ୍କ ଦ୍ୱନ୍ଦ୍ୱରେ ଅବସାନ ଘଟାଇ ଆମେ ନେଇ ଆସିଛୁ ଆପଣଙ୍କ ପାଇଁ ଏହି ସୁନ୍ଦର ଭିଡ଼ିଓଟି, ଯାହା ଆପଣଙ୍କୁ ପର୍ଯ୍ୟଟନସ୍ଥଳୀ ସ୍ଥିର କରିପାରେ ଏବଂ ସେହି ସ୍ଥାନର ସଂକ୍ଷିପ୍ତ ବିବରଣୀ ସମ୍ପର୍କରେ ଅବଗତ କରାଇବ। ତେବେ ଆସନ୍ତୁ ଜାଣିବା ଓଡ଼ିଶାରେ ଥିବା ସେହି 50ଟି ଦର୍ଶନୀୟ ସ୍ଥାନ ସମ୍ପର୍କରେ। ଓଡ଼ିଶାର ଅନୁଗୁଳ ଜିଲ୍ଲାରେ ଅବସ୍ଥିତ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ଶୈଳଶ୍ରୀ କ୍ଷେତ୍ର, ଯାହାର ସୌନ୍ଦର୍ଯ୍ୟ ଅତି ମନୋରମ। ସୂର୍ଯ୍ୟ ଶଗଡ଼ ପର୍ବତର ଶୀର୍ଷରେ ଅବସ୍ଥିତ ଏହି ମନ୍ଦିରର ସୌନ୍ଦର୍ଯ୍ୟ ବେଶ୍ ଆକର୍ଷିତ କରିଥାଏ ଦର୍ଶକଙ୍କୁ। ଖାଲି ସେତିକି ନୁହେଁ, ମନ୍ଦିର ପରିସରର ଆଧ୍ୟାତ୍ମିକ ବାତାବରଣ ବାନ୍ଧି ରଖିଥାଏ ପର୍ଯ୍ୟଟକଙ୍କୁ। ଦେଉଳଝରୀ, ଏ ହେଉଛି ଅନୁଗୁଳର ଆଉ ଏକ ଦର୍ଶନୀୟ ସ୍ଥାନ। ଏହା ଏକ ପ୍ରସିଦ୍ଧ ଶୈବପୀଠ। ଏଠାରେ ବିଦ୍ୟମାନ ବାବା ସିଦ୍ଧେଶ୍ୱର, ଏହି ପୀଠ ଉଷ୍ମ ପ୍ରସବଣ ପାଇଁ ପ୍ରସିଦ୍ଧି ଲାଭ କରିଛି। ଏଠାରେ ପାତାଳପୁଟି ଲିଙ୍ଗଙ୍କ ମସ୍ତକରୁ ସର୍ବଦା ଗରମ ପାଣି ନିର୍ଗତ ହୋଇଥାଏ, ଯାହାକୁ ଦେଖିବା ପାଇଁ ପର୍ଯ୍ୟଟକଙ୍କ ମନରେ ଉତ୍କଣ୍ଠା ଜାତ ହୋଇଥାଏ। ଭୀମଡୁଙ୍ଗୁରୀ ବଲାଙ୍ଗୀର ଜିଲ୍ଲାର ପର୍ଯ୍ୟଟନ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ପାଇଛି। ଏହା ପ୍ରାକୃତିକ ସୌନ୍ଦର୍ଯ୍ୟ ସହ ସବୁଜିମା ଭରା ଏକ ସୁନ୍ଦର ପର୍ବତ। ଏହି ପର୍ବତରେ ଅନେକ ଗୁଡ଼ିଏ ରହସ୍ୟ ଲୁଚି ରହିଛି। ଅନେକ ଗୁମ୍ଫା ସହ କିଛି ଗୁପ୍ତ ମାର୍ଗ ମଧ୍ୟ ରହିଥିବା ବିଶ୍ୱାସ କରାଯାଏ। ଏହାର ପ୍ରାକୃତିକ ସ୍ପର୍ଶ ଦର୍ଶକଙ୍କ ପାଇଁ ବେଶ୍ ମନମୁଗ୍ଧକର। ହରିଶଙ୍କର, ଏ ହେଉଛି ବଲାଙ୍ଗୀର ଜିଲ୍ଲାର ଏକ ପ୍ରସିଦ୍ଧ ଶୈବପୀଠ। ବିଶାଳ କନ୍ଧମାର୍ଦ୍ଦନ ପର୍ବତ ଉପରେ ଅବସ୍ଥିତ ଏହି ମନ୍ଦିର, ଏହାର ଆକର୍ଷଣ ହେଉଛି ଏଠାରେ ଥିବା ପାହାଡ଼ି ଝରଣା। ଏହି ଝରଣାର ସୌନ୍ଦର୍ଯ୍ୟ ଏପରି, ଯାହା ଆନମନା କରିଥାଏ ପର୍ଯ୍ୟଟକଙ୍କୁ। ବାଲେଶ୍ୱର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ପଞ୍ଚଲିଙ୍ଗେଶ୍ୱର, ପର୍ବତ ଓ ଝରଣାର କୋଳରେ 5ଟି ଲିଙ୍ଗର ସମାହାର ହୋଇଥିବାରୁ ଏହାକୁ ପଞ୍ଚଲିଙ୍ଗେଶ୍ୱର କୁହାଯାଏ। ଏହି ପୀଠର ସୌନ୍ଦର୍ଯ୍ୟ ଆକର୍ଷିତ କରିଥାଏ ପର୍ଯ୍ୟଟକଙ୍କୁ। ଶୀତ ସମୟରେ ଏଠାକୁ ପିକନିକ୍ ମନେଇବା ପାଇଁ ଆସିଥାନ୍ତି ହଜାର ହଜାର ଦର୍ଶକ। ଏ ହେଉଛି ବାଲେଶ୍ୱର ଜିଲ୍ଲାର ଆଉ ଏକ ପ୍ରସିଦ୍ଧ ଦର୍ଶନୀୟ ସ୍ଥାନ, କ୍ଷୀରଚୋରା ଗୋପୀନାଥ। ଏହି ମନ୍ଦିରରେ ଥିବା କୃଷ୍ଣଙ୍କ ମୂର୍ତ୍ତିଟିକୁ ପ୍ରଭୁ ରାମଚନ୍ଦ୍ର ବନବାସ ସମୟରେ ସରମୁନ ସାହାଯ୍ୟରେ ଏକ ମୁଗୁନି ପଥରରେ ତିଆରି କରିଥିବା ବିଶ୍ୱାସ କରାଯାଏ। ସେହି ମୂର୍ତ୍ତିର ରହସ୍ୟକୁ ପରଖିବା ପାଇଁ ଏଠିକୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥାଏ। ଏ ହେଉଛି ବରଗଡ଼ ଜିଲ୍ଲାର ପ୍ରସିଦ୍ଧ ପିକନିକ୍ ସ୍ପଟ ଭାବେ ଜଣାଶୁଣା ଶୈବପୀଠ କେଦାରନାଥ। ବାର ପାହାଡ଼କୁ ଲାଗି ରହିଛି ଏହି ଶୈବପୀଠ। ମହାଶିବରାତ୍ରି ବା ଜାଗର ମହୋତ୍ସବ ଏହି ପୀଠରେ ବେଶ୍ ଧୁମ୍ଧାମ୍ରେ ପାଳନ କରାଯାଏ। ବିଶେଷ କରି ଢୋଲ ଓ ମୃଦଙ୍ଗର ବାଦ୍ୟ ହେଉଛି ଏହି ପୀଠର ପ୍ରମୁଖ ଆକର୍ଷଣ। ଗିରି ଗୋବର୍ଦ୍ଧନ ପାହାଡ଼, ଏ ହେଉଛି ବରଗଡ଼ ଜିଲ୍ଲାର ଅନ୍ୟ ଏକ ପ୍ରସିଦ୍ଧ ସ୍ଥାନ। ଏହି ପାହାଡ଼ ନିକଟରେ ଥିବା ନଳିଚୁଆଁ ଝରଣାର ସୌନ୍ଦର୍ଯ୍ୟ ବେଶ୍ ଆକର୍ଷଣୀୟ। ଏହି ସ୍ଥାନ ଶୀତଳ ଜଳବାୟୁ ସହ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରି ରହିଛି, ଯେଉଁଠିକୁ ଆସିଲେ ସେଲ୍ଫିଟିଏ ନ ନେଇ ଫେରିନଥାନ୍ତି ପର୍ଯ୍ୟଟକ। ସମଗ୍ର ଭଦ୍ରକ ଜିଲ୍ଲାର ଆରାଧ୍ୟ ଦେବୀ ମା ଭଦ୍ରକାଳୀ। କଳାପାହାଡ଼ ଯୁଦ୍ଧ ସମୟରୁ ମା ଭଦ୍ରକାଳୀଙ୍କର ଆବିର୍ଭାବ। ଖାଲି ସେତିକି ନୁହେଁ, ମାଆଙ୍କ ନାମ ଅନୁସାରେ ଏହି ଜିଲ୍ଲାର ନାମ ଭଦ୍ରକ ରଖାଯାଇଥିବା ମଧ୍ୟ ବିଶ୍ୱାସ କରାଯାଏ। ସେ ଯାହା ବି ହେଉ ନା କାହିଁକି, ଆଜି କିନ୍ତୁ ଏହାର ସୌନ୍ଦର୍ଯ୍ୟ ପାଇଁ ଏହା ଓଡ଼ିଶା ଇତିହାସରେ ଏକ ପ୍ରସିଦ୍ଧ ସ୍ଥାନର ମାନ୍ୟତା ପାଇଛି। ଭଦ୍ରକର ଆଉ ଏକ ପ୍ରସିଦ୍ଧ ସ୍ଥାନ ହେଉଛି ବାବା ଆଖଣ୍ଡଳମଣି ପୀଠ। ଏହି ପୀଠର ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ଆନମନା କରିଥାଏ। ମନବାଞ୍ଛା ନେଇ ଏହି ପୀଠକୁ ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତଙ୍କ ଆଗମନ ହୋଇଥାଏ। ଏହି ପୀଠର ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କ ମନକୁ ଆନ୍ଦୋଳିତ କରିଥାଏ। ବୌଦ୍ଧ ଜିଲ୍ଲାର ପ୍ରସିଦ୍ଧ ଦର୍ଶନୀୟ ସ୍ଥାନ ମଧ୍ୟରୁ ସାତକୋଶିଆ ହେଉଛି ଅନ୍ୟତମ।
ଏଠାରେ ପାହାଡ଼ ସହ ଜଳାଶୟର ସଂଯୋଗ ଏପରି ପ୍ରତିଛବି ପ୍ରକଟ କରେ ଯେ ଦେଖଣାହାରୀଙ୍କ ଆଖି ଅଟକିଯାଏ ସେଇଠି। ଏହି ଗଣ୍ଡ ନିକଟରେ ଥିବା ଗୁଆଳି ପାହାଡ଼ ଉପରୁ ଦେଖିଲେ ସାତକୋଶିଆର ସୌନ୍ଦର୍ଯ୍ୟ ଲାଗିଥାଏ ବେଶ ନିଆରା, ଯାହା ବାଧ୍ୟ କରିଥାଏ ଦର୍ଶକଙ୍କୁ ଫଟୋଟିଏ ଉଠାଇବା ପାଇଁ। ବୌଦ୍ଧ ଜିଲ୍ଲାର ପ୍ରସିଦ୍ଧ ଅନ୍ୟ ଏକ ଦର୍ଶନୀୟ ସ୍ଥାନ ହେଉଛି ବାବା ରାମେଶ୍ୱର ପୀଠ। ଏଠାରେ ଶୀତ ସମୟରେ ପର୍ଯ୍ୟଟକଙ୍କ ବେଶ ଭିଡ଼ ଜମିଥାଏ। ଦୂର ଦୂରାନ୍ତରୁ ପର୍ଯ୍ୟଟକ ଆସି ଏଠାରେ ପିକନିକ୍ ମନେଇଥାନ୍ତି। ବଣଭୋଜିର ସମସ୍ତ ସୁବିଧା ଥିବା ସହ ଏହାର ସୌନ୍ଦର୍ଯ୍ୟ ଦର୍ଶକଙ୍କୁ ଆକର୍ଷିତ କରିଥାଏ। କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱର। ମହାନଦୀର ମଧ୍ୟଭାଗରେ ଅବସ୍ଥିତ ଏହି ପୀଠର ସୌନ୍ଦର୍ଯ୍ୟ ବେଶ ମନୋହର। ଏହାର ଆକର୍ଷଣ ହେଉଛି ନଦୀର ଉପରି ଭାଗରେ ମନ୍ଦିରକୁ ଯିବା ପାଇଁ ସଂଯୋଗ ହୋଇଥିବା ଝୁଲାପୋଲ। ଏହାକୁ ଦେଖିବାକୁ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। କଟକ ଜିଲ୍ଲାର ଅନ୍ୟତମ ଐତିହ୍ୟ ଓ ଦର୍ଶନୀୟ ସ୍ଥଳୀ ହେଉଛି ବାରବାଟୀ ଦୁର୍ଗ। ଏହି ଦୁର୍ଗ ଇତିହାସର ଅନେକ କଥା କହିଥାଏ। ଅନଙ୍ଗ ଭୀମଦେବଙ୍କ ସମୟର ଏହି ଦୁର୍ଗ ଇତିହାସର ଅନେକ ଗାଥା ଉପସ୍ଥାପନ କରେ, ଯାହାର ତର୍ଜମା କରିବାକୁ ଏଠାକୁ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ।